हेलो गाइज वेलकम बैक टू द चैनल जय जगन्नाथ केमी अच्छा इपर्य चैनल टा सब्सक्राइब करना ना जदि करना प्लीज आप रिक्वेस्ट जा सब्सक्राइब कर दिंतु बेल आइकन टा दबे दिंतु चिपी दिंतु ओके कहीं बहुत जल्दी आप नुआ नुआ कंटेन्ट आणुची ओके गाइज तो गाइज आज जो वीडियो टा बहुत स्पेशल वीडियो गोटे आप मो सब्सक्राइबर मैं जमा भी स्किप करूनी लास्ट पर्यंत देखिकी रुहंतु आउ मते कमेंट निश्चित भाबरे जणंतु ओके गाइस तो स्टार्ट कर दोजी तो गाइस पण माने देखिथिबे लास्ट वीडियोटा मोर शायद थिला केबे जुलाई 9 8 9 रे थिला ता पूर्वरु थिला अप्रैल रे मेबी अप्रैल रे हां अप्रैल रे शायद तो जाजपुर टूरिज्म रो थिला मु जाजपुर टूरिज्म रे आउ गोटे अशोक सर सेटअप बुली पारलेनी नेक्स्ट प्लानिंग भद्रक डिस्ट्रिक्ट डिस्ट्रिक्ट वाइड मोर प्लानिंग थिला किंतु से गुडाक हेइ पल्लानी पळे आसली माने मु एबे फाइनली दिल्ली रे ही अछि बहुत किछि रीजन से गेला माने मो सहित बहुत किछि प्रॉब्लम से हला बहुत किछि माने पूर्वरु तो जहा थिला मु खाली गोटे रीजन से आपन को कहि दउ छी कोन पई मु कंटेंट आपन मन को देई पर नथिला कोन न ट्रैवल करि पर नथिले नो नो जगह गुडाक भद्रक डिस्ट्रिक्ट एक्सप्लोर कर फास्ट तो आम करोना थर्ड फेज टा सेकेंड फेज थर्ड फेज कौन एटा तो तापरे रिसेंट आज 22 तारीख ना ए रात वीडियो करुच्छे आप आज 22 हो गला मो भाई मैं 2 मंथ हो गला जून 20 को मो सब बड़ भाई डेथ हो कौन करवा तो से मुझे डिप्रेसन ले माइंड मोर खराब था तापरे बड़ भाई डेथ हो गला आहरी मो माइंड टा पूरा गड़बड़ हो गला मैं बहुत डाउन हो गाइस तो से नुआ नुआ जगह एक्सप्लोर करने मतलब मानते भल ही लगुन भल लगुन मीनस मानते बहुत डिप्रेसन पड़े मुंड पूरा खराब बहुत दुख लगुला भाई को बहुत मिस करी कथा गुडा सब मन पड़ा तो से रिजनस कौन पर मुझे पार नी ओके हूँ देखो ये जो ट्रैवलिंग टाटा मुझे स्टार्ट कर ट्रैवलिंग चैनल फास्ट वे जो भिडा दिल्ली जो 2015 2015 दिल्ली आसती से मोर मेन टारगेट था मुझे यूपीएससी मेनली टारगेट टारगेट करके आसी किंतु यूपीएससी सिलेबस देखिकी तो मानते मोर मानते कौन कह पूरा बाहरी गला ओके फोकस करी एस एस सी बैंकिंग किंतु मोर 100% दे सीरीयसली कहूँ 100% दे सबकि सेयार करी मानते मुझे चाहूनि सेयार करने 1000 हो जाए सब्सक्राइबर धीरे धीरे सबकि सेयार करी मोर बहुत किसी लाइफ अच्छी लाइफ मोर पास्टा मानते गोटे मानने मानने बहुत किसी से गुडा मुझे सेयार करी ओके तो ये जो ट्रैवलिंग टा 2015 लो मु भावुले मानते से देखते जो फास्ट फास्ट देखुए जो भिडियो गुडा फोटो एडिट कर सेत भिडियो कर मानते जाऊँ कौट गोटे छोट छोट क्लीप कर दूसरी मोर मैंने मोर ट्रैवलिंग हूँ गोटे मानते मत बहुत गोटे ड्रीम गोटे मानते मतलब भल लगे नुआ ना जगह एक्सप्लोर करने नुआ ना लोक सहित मिसाइ नुआ ना जगह देखा मत बहुत भल लगे गाइस मो पास जी कम टाँग थी ना मुझे भेल पड़े मतलब बहुत भल लगे ओके तो से मुझे ट्रैवलिंग से चाहिए करने 2015 स्टार्ट करने चाहिए से जो एत जो एत चैनल आसगला ट्रैवलिंग हो कि अन्य जो यूट्यूब चैनल से ना गाइज मुझे गोटे चैनल करी कि गोटे चैनल नहीं बहुत चैनल गाइज कर बहुत चैनल कर मन आसे गुड़ा करें पुणी मोर पाठ पढ़ा वेस्ट हो तो पुणी से गुडा डिलीट कर दूसरी पुणी 5-10 दिन पर पुणी डिलीट कर दूसरी किंतु ना यही मोर लाइफ रोटे ड्रीम रखीदेली मोर ना मत ट्रैवलिंग करार अच्छी मोर जोटा मत जो भल लगुच मो ट्रैवलिंग बहुत पसंद गाई सीरीयसली कह सब जगह गुड़ा बुलाई चाहे बुला देखा चाहे ओके तो से परमानेंटली करने चाहिए मो ट्रैवलिंग मानने एवं तो रिसेंटली मानते परमानेंट तो करूनी एवं मुझ रखु यूट्यूब को मो ट्रैवलिंग को गोटे साइड रखुच्छी जॉब को कहीं मत सर्वाइव करने जॉब भी दरकार ना गवर्नमेंट जॉब को मु मानते गिव अप करदेली तो गवर्नमेंट जॉब दरकार ना ओके बहुत किसी रिजन से भाई डेथ हो गला ना तो मुझे घर बहुत प्रॉब्लम थी डिप्रेसन थी तो कौन कली ना डिसीजन ना प्लानिंग थी कि मोर
ମାନେ ବହୁତ କିଛି ଥିଲା, କିନ୍ତୁ ଓଡ଼ିଶାରେ ଆଉ ରହିଥିଲେ ମୁଁ ଆଉ ତ ଟ୍ରାଭେଲିଂ କରିପାରିନଥାନ୍ତା, କରୋନା ହେଇଗଲା। କିନ୍ତୁ ଫାଇନାଲି ମୁଁ ଡିସିସନ୍ କଲି ନାହିଁ ମୋତେ ଏଠି ରହିବାର ନାହିଁ, ତ ଫାଇନାଲି ମୁଁ ଆସିଗଲି। ଅଗଷ୍ଟ 10 ଆସିକି ଦିଲ୍ଲୀରେ ପହଞ୍ଚିଗଲି। ମୋର ଗୋଟେ ମାନେ ସାଙ୍ଗେ ସାଙ୍ଗେ ତ ଆସିକି ଯୋଉ ପିଜିରେ ରହୁଥିଲି ସେ ପିଜିରେ କଣ୍ଟାକ୍ଟ କଲି ଯେ ସିଏ ବନ୍ଦ କ୍ଲୋଜ୍ ଅଛି କରୋନା ପାଇଁ। ତ ମୋର ଗୋଟେ ସାଙ୍ଗଟେ ଥିଲା ୟୋଗେଶ ବୋଲି, ୟୋଗେଶ କୁମାର ଅଗ୍ରୱାଲ, ତ ତା ପାଖରେ ଫରିଦାବାଦ, ହରିୟାଣା ଫରିଦାବାଦରେ ତା ଘର। ସାଙ୍ଗଟା ସିଏ ସେପରେଟ ରୁହେ, ତା ଫ୍ୟାମିଲିଠୁ ତା ଫ୍ୟାମିଲିଟା 2 କିଲୋମିଟର ଟୁ ମାନେ 2.5 କିଲୋମିଟର 2 ରୁ 2.5 କିଲୋମିଟର ବାଟ, କିନ୍ତୁ ସିଏ ସେପାରେଟ ରହୁଛି। ତ ସିଏ ମୋର ଗୋଟେ ମାନେ ଭଲ ସାଙ୍ଗ ଗୋଟେ, ତ ତା ପାଖରେ ଆସିକି ମୁଁ ଆଡଜଷ୍ଟ କଲି 3-4 ଦିନ। ତାପରେ ଜବ୍ ଯେତେବେଳେ ମୋର ହେଇଗଲା ମାନେ କନଫର୍ମ ହେଇଗଲା, ତାପରେ ମୁଁ ଯୋଉ ମୋର ପୁରୁଣା ଯୋଉ ଜାଗାଟା ଇଷ୍ଟ ଦିଲ୍ଲୀ ଲକ୍ଷ୍ମୀନଗରରେ ମୁଁ ସେଟଲ ହେଇସାରିଛି। ଓକେ ଗାଇସ୍, ତ ଇଷ୍ଟ ଦିଲ୍ଲୀ ଲକ୍ଷ୍ମୀନଗରଟା ଆପଣ ଜାଣିଥିବେ ଗୋଟେ ଗୋଟେ ବହୁତ ପ୍ରସ୍ ଏରିଆ ଗୋଟେ, ଯୋଉମାନେ ଦିଲ୍ଲୀକୁ ବହୁତ ଭଲ ଭାବରେ ଜାଣିଥିବେ, ଦିଲ୍ଲୀଟା ହେଉଛି ଚାର୍ଟାର୍ଡ ଏକାଉଣ୍ଟାଣ୍ଟ ସିଏ ମାନଙ୍କର ହବ୍ଟା, ଯେମିତି ମୁଖାର୍ଜୀ ନଗରଟା ହେଇଗଲା, କରୋଲବାଗଟା, ଏଗୁଡ଼ାକ ମେନଲି ୟୁପିଏସ୍ସି ହବ୍ ମାନେ ଆଇଏଏସ୍ ଆଇପିଏସ୍ ଏମାନଙ୍କର ହବ୍। ତ ଏଇ ଯୋଉ ଲକ୍ଷ୍ମୀନଗରଟା ଚାର୍ଟାର୍ଡ ଏକାଉଣ୍ଟାଣ୍ଟ ମାନଙ୍କର ହବ୍। ଓକେ, ତ ମୁଁ ସେଟେଲ ହେଇସାରିଛି, ଏବେ ସାଇଡ୍ରେ ରହିଲା ୟୁଟ୍ୟୁବ୍, ଗୋଟେ ସାଇଡ୍ରେ ରହିଲା ମୋର ଜବ୍। ମୋତେ ସର୍ଭାଇଭ୍ କରିବା ପାଇଁ ଜବ୍ ନିହାତି ଦରକାର। ଆପଣମାନଙ୍କୁ ବାସ୍ ରିକ୍ୱେଷ୍ଟ ଏତିକି କି ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଓକେ ଗାଇସ୍, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ମୋତେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିବି, ଆପଣଙ୍କୁ ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବି। ଓକେ ଗାଇସ୍, ମାନେ ଭଲ କଣ୍ଟେଣ୍ଟ ମିନ୍ସ ଏବେ ତ ମାନେ ମୁଁ ମୋବାଇଲ୍ରେ ହିଁ ସବୁକିଛି କରୁଛି। ମୋର ଦେଖନ୍ତୁ ପଛବର୍ଷ 2019 ଲାଷ୍ଟ ଡିସେମ୍ବର ଆଡ଼କୁ ମୋର ଲ୍ୟାପଟପ୍ ମୋବାଇଲ୍ ସବୁକିଛି ଚୋରି ହେଇଯାଇଥିଲା, ଆଉ ସେଇ ଟାଇମ୍ରୁ ମାନେ ବହୁତ କିଛି ମୋ ଅସୁବିଧା ହେଇଥିଲା ଗାଇସ୍। ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, 10,000 ସବସ୍କ୍ରାଇବ୍ ହେଇଯାଆନ୍ତୁ, 1,000 ହେଇଯାଆନ୍ତୁ, 10,000 ହେଇଯାଆନ୍ତୁ, ଆଉ ସେ ଯାଏଁ ମୁଁ ଜବ୍ କରିବି ଯେ ଯାଏଁ ମୋର 1,00,000 ସବସ୍କ୍ରାଇବର ନ ହେଇଯାଇଛନ୍ତି। 1,00,000 ସବସ୍କ୍ରାଇବର ହେଲା ପରେ ତାପରେ ମୁଁ ନେକ୍ସଟ ପ୍ଲାନିଂ କରିବି, କ'ଣ କରିବି, ମୁଁ ଛାଡ଼ିବି କି ମୋର ଏଇଟାକୁ ପରମାନେଣ୍ଟ କରିବି ୟୁଟ୍ୟୁବ୍ଟାକୁ। ଓକେ, ତ ସେଟା ତ ଫ୍ୟୁଚର କଥା, ଆପଣମାନଙ୍କୁ ବାସ୍ ରିକ୍ୱେଷ୍ଟ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଓକେ ଗାଇସ୍, ଥାର୍ଡ କଥା ହେଉଛି ଦେଖନ୍ତୁ, ଟ୍ରାଭେଲିଂ କରିବାଟା ନା ବହୁତ ବେଶୀ ବଡ଼ କଥା ନୁହଁ। ଆପଣଙ୍କ ପାଖରେ ଯଦି କମ୍ ଟଙ୍କା ଥିବ ନା, ଯଦି ଗୋଟେ ବଡ଼ ଝିଲ୍ ଥିବ, ଆପଣଙ୍କ ଗୋଟେ ସଉକ ଥିବ ଟ୍ରାଭେଲିଂ ପାଇଁ, ଟ୍ରାଭେଲିଂ କରିବାର କି ମୋତେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାର ଅଛି, ନୂଆ ନୂଆ ଜାଗା ଦେଖିବାର ଅଛି, ଲୋକମାନଙ୍କ ସହିତ ମିଶିବାର ଅଛି, ତ ଆପଣ କରିପାରିବେ, ସେମିତି କିଛି ବି ନାହିଁ। ଓକେ ଗାଇସ୍, ଆଜିକାଲି ତ ଦୁନିଆ ଯଦି ଆପଣ ଟିକେ ଅଲାଯୋଗ ହେଇଯିବେ ନା, ତ ସବୁକିଛି କରିପାରିବେ। ଓକେ, କିନ୍ତୁ ଏଇଆ କ'ଣ ଭାବନ୍ତି ଆମର ମାନେ ଗୋଟେ ଆମର ଯୋଉ ସେଲ୍ଫ ରେସ୍ପେକ୍ଟ ଏଇଟା କେମିତି ସବୁବେଳେ ଦେଖନ୍ତି, ତ ସେଥିପାଇଁ ଆମେ କିଛି କରିପାରନ୍ତି ନା। ଆମେ ସବୁବେଳେ ଦେଖନ୍ତି ମା ଯୋଉଟା ଇଜ୍ଜତ ମହତ ଯୋଉଟା କୁହନ୍ତି, ସେଗୁଡ଼ାକ ଦେଖିଲା ମାନେ କାହିଁକି ଆପଣ କିଛି କରିପାରିବେନି ସବୁବେଳେ ଯଦି ସେଇଗୁଡ଼ାକ ଦେଖିବେ। ଫାର୍ଷ୍ଟ କଥା ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଟଙ୍କା ନାହିଁ ନା, ଧର ଖାଇବା ପାଇଁ ନାହିଁ, ଲୋକଙ୍କ ପାଖରେ ଯଦି ଖାଉଛନ୍ତି ତାକୁ ଯାଇକି ଧର ମାଗିଦେଲେ ନା, ସେ ଏତିକି ତ ଦେବେ, ତ 10 ଜଣ ପାଖରୁ ଖାଇଦେଲେ ଆରାମସେ ପେଟ ପୁରିଯିବ, ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଖାଇବା, ଟ୍ରାଭେଲିଂରେ ଖାଇବା କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ କଥା ହେଉଛି ଗୋଟେ ଆକୋମେଡେସନ, ଆକୋମେଡେସନ ମିନ୍ସ ରହିବାଟା। ଦେଖନ୍ତୁ ଟ୍ରାଭେଲିଂ ପାଇଁ ଯଦି ଟଙ୍କା ବେଶୀ ନାହିଁ, ରହି ତ ଯୋଉଠି ହେଲେ ବି ମାନେ ମାନେ ଯଦି ମେଟ୍ରୋ ସିଟିରେ ରହୁଛନ୍ତି ଆପଣ ଜାଣିଛନ୍ତି, ଭିକାରୀ ଭିକାରୀ କି ହଉଛି, ରିକ୍ସାବାଲା ହୁଅନ୍ତୁ କି ଲେବର ଗୁଡାକ ବି ରାସ୍ତା କଡ଼ରେ ଶୋଇପଡ଼ନ୍ତି, ମେଟ୍ରୋ ତଳେ ମାନେ ମେଟ୍ରୋ ତଳେ ଗୁଡା ଶୋଇପଡ଼ନ୍ତି, ପାର୍କରେ ଶୋଇପଡ଼ନ୍ତି, କିନ୍ତୁ ସବୁଠୁ ସେଫ୍ଟା ମୁଁ ମୋ ଜାଣିବାରେ ଗୁରୁଦ୍ୱାରା ଦିଲ୍ଲୀରେ, ଯେକୌଣସି ଜାଗା ଦିଲ୍ଲୀରେ, ମୁଁ ସେ ଦିଲ୍ଲୀ କଥା କହୁନି, ଯେକୌଣସି ଗୁରୁଦ୍ୱାରାଟା ସେଫ୍ ମୋତେ ଲାଗେ। ଗୁରୁଦ୍ୱାରା ଆରାମସେ ରହିପାରିବେ, ଖାଇବେ ପିଇବେ ସେଠି ଦେବେ, ଲଙ୍ଗରରେ ଖାଇବେ ଆଉ ସେଠି ରହିପାରିବେ। ଓକେ, ତ ବେଶୀ ସେଟା କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣ ସେତିକି ମାନେ ଥିବା ଦରକାର, ସେତିକି ଗଟ୍ସ ଥିବା ଦରକାର, ସେତିକି କନଫିଡେନ୍ସ ଆପଣ ରହିବା ଦରକାର କି ହଁ ମୁଁ ପାରିବି। ଥାର୍ଡ ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ ଟ୍ରାନ୍ଜିଟ୍, ଟ୍ରାନ୍ଜିଟ୍ ମିନ୍ସ ଯୋଉଟା ମାନେ ଯୋଉଟା ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ କହିଛି ଏବେ କରୋନା ଟାଇମ୍ରେ, କୋଭିଡ୍ ଟାଇମ୍ରେ ମାନେ ବେଶୀ ଚାନ୍ସଟା କମ୍ ଅଛି, ମାନେ ଆମେ ତ ହିଚ୍ ହାଇକିଂ କରିକି ପଳେଇବା। ମୁଁ ତ ଆମ ଘରଠୁ, ଆମ ନିଜ ଘରଠୁ ଘଟଗାଁ, ମୁଁ ତ ସବୁବେଳେ କେନ୍ଦୁଝର ଡିଡି କଲେଜରେ ହିଁ ପଢୁଥିଲି, ମୁଁ କେବେ ମାନେ କେବେ ଏମିତି ହିଚ୍ ହାଇକିଂ କରି ଯାଇନଥିଲି। କିନ୍ତୁ ଯୋଉ ଫାର୍ଷ୍ଟ ଭିଡ଼ିଓଟା କ୍ରିଏଟ୍ କଲେ ନା ଆପଣ ଦେଖିଦେବେ, ଯାଇକି ଘଟଗାଁର ଫାର୍ଷ୍ଟ ହିଚ୍ ହାଇକିଂ ଭିଡ଼ିଓଟା ବ୍ଲଗ୍ଟା କରିଥିଲି। ମୁଁ ଘରୁ ଘଟଗାଁ 58-60 କିଲୋମିଟର ମୁଁ ହିଚ୍ ହାଇକିଂ କରିକି ପଳେଇଥିଲି, ମାନେ ବାଇକ୍ରେ ଗଲି, ଟ୍ରାକ୍ଟରରେ ଗଲି, ଚାଲି ଚାଲିକା ଗଲି, ବସ୍ ନାହିଁ ସରି କ'ଣ, ଟ୍ରାକ୍ଟରରେ ଗଲି, ବାଇକ୍ରେ ଗଲି, ଚାଲି ଚାଲି ଗଲି, ତାପରେ କ'ଣ ଗୋଟେ ଟ୍ରକ୍ରେ, ବୀରଗୋବିନ୍ଦପୁର ପାଖରେ ଗୋଟେ ଟ୍ରକ୍ ମିଳିଲା, ତା ସହିତ ଆପଣ ଡାଇରେକ୍ଟ ପଳେଇଲେ। ତ ସେଇଟା ଏଇଟା ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ ମୋର ଗୋଟେ ଥିଲା ଲାଇଫ୍ର ଫାର୍ଷ୍ଟ ଟାଇମ୍। ତ
କରୋନା ପାଇଁ ମୁଁ ଯାଜପୁର ଯେତେବେଳେ ଟ୍ରାଭେଲ କରୁଥିଲି ସେତେବେଳେ ମୋତେ ହିଚ୍ହାଇକିଂ କରିବା ପାଇଁ ମିଳିଥିଲା, ବାଇକ୍ ମିଳିଥିଲା, ଆଉ କିଛି ମିଳିନଥିଲା। ତ ସେଗୁଡ଼ା ଗୋଟେ ଗୋଟେ ଏକ୍ସପିରିଏନ୍ସ ଓକେ ଗାଇଜ। ତ ବେଶୀ କିଛି ସେଗୁଡ଼ା ଯଦି ଆପଣଙ୍କ ପାଖରେ ସେତିକି ଥିବ କନଫିଡେନ୍ସ ଆପଣ କରିପାରିବେ, କିଛି ଅସୁବିଧା ହେବନି, ଆପଣ ସବୁକିଛି କରିପାରିବେ। ବାସ୍ ସେତିକି ଗଟ୍ସ ଥିବା ଦରକାର, ଓକେ, କନଫିଡେନ୍ସ ସେତିକି ରହିବା ଦରକାର କି ହଁ ମୁଁ କରିପାରିବି, ଓକେ ଗାଇଜ। ତ ଫୋର୍ଥ ଆଉ ବି ବାସ୍ ଏତିକି ହିଁ ଥିଲା ମୋର। ଆଉ ଗୋଟେ ହଉଛି ଗାଇଜ, ପୂର୍ବରୁ ଯାହା ଥିଲା ମୋର ପାଷ୍ଟରେ ଯାହା ଥିଲା ଥିଲା, ମୁଁ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେଇପାରୁନଥିଲି। ଦେଖନ୍ତୁ ପ୍ରୋବ୍ଲେମ ତ ମୁଁ ଆପଣଙ୍କୁ କହି ସେୟାର କରିଦେଲି ଆପଣଙ୍କ ସହିତ, ପୂର୍ବରୁ କ'ଣ କ'ଣ ଥିଲା, ମାସରେ ହଉ କି ପନ୍ଦର ଦିନରେ, ଦୁଇ ମାସରୁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଥିଲେ, ସେଗୁଡ଼ାକ ଛାଡ଼ନ୍ତୁ। ମୋର ପ୍ଲାନିଂ ଥିଲା କି ଓଡ଼ିଶାରେ ମୁଁ ସବୁ ଡିଷ୍ଟ୍ରିକ୍ଟରେ ଥିବି, ମାନେ କରୋନା ଯେଯାଏ ନ ଛାଡ଼ିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲିକି ସେଗୁଡ଼ାକ କ୍ରିଏଟ୍ କରିକି କଣ୍ଟେଣ୍ଟ ମୁଁ ଛାଡ଼ିବି, କିନ୍ତୁ ସେମିତି ହେଲାନି, ଛାଡ଼ିଦେଲି, ମୁଁ ପଳେଇ ଆସିଛି ଦିଲ୍ଲୀକୁ। ତ ଏବେ ଜବ୍ ତ ମାନେ ଗୋଟେ କରିବି, ତ ଗୋଟେ ଦିନ ମୋତେ ଛୁଟି ମିଳିବ, ୱିକ୍ଲି ଅଫ୍ ମୋର। ତ ସେ ଗୋଟେ ଦିନରେ ହିଁ ମୁଁ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେବି, ଓକେ, ମାନେ ପର୍ ୱିକ୍ ଗୋଟେ ଭିଡ଼ିଓ ମୋର ଆସିବ, ମାନେ ପୁରା ରେଗୁଲାର ଏବେ ଭିଡ଼ିଓ ଆସିଯିବ, ଓକେ। ତ ସେଇଟା ଆପଣଙ୍କ ପାଇଁ ଅପଡେଟ୍, ମୁଁ ଆଗରୁ ଯାହା ଥିଲା ପାଷ୍ଟ ଏଇଟା ସେଟା ଇଗ୍ନୋର କରନ୍ତୁ। ଏବେ ଆପଣଙ୍କୁ ମୁଁ ନୂଆ ନୂଆ କଣ୍ଟେଣ୍ଟ ଆଣିକି ଦେବି ରେଗୁଲାର, ମାନେ ପର୍ ୱିକ୍, ଓକେ। ବାସ୍ ଏଇ ସବ ମାନେ ସରି ଏଇ କନଫର୍ମେସନଟା ଦେବା ପାଇଁ ଆଜି ଏଇ ଭିଡ଼ିଓଟା କ୍ରିଏଟ୍ କରୁଛି। ବାସ୍ ଆପଣଙ୍କୁ ରିକ୍ୱେଷ୍ଟ, ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ଅଙ୍କଲ ଆଣ୍ଟି ଯିଏ ବି ଅଛନ୍ତି ସମସ୍ତଙ୍କ ସହିତ ସେୟାର କରନ୍ତୁ। ବାସ୍ ଭଲ ପାଇବା ଦିଅନ୍ତୁ କି ଦେଖନ୍ତୁ ଗାଇଜ, ପୂର୍ବରୁ ନା ମୁଁ ଚାହିଁଥିଲି, ଫାର୍ଷ୍ଟ ଯେତେବେଳେ ଚ୍ୟାନେଲରେ କ୍ରିଏଟ୍ କରିଥିଲି ମୁଁ ଭାବୁଥିଲି କି ହିନ୍ଦୀରେ କହିବି ବୋଲି, କିନ୍ତୁ ପରେ ମୋ ମନରେ ମାନେ ମୁଁ ଗୋଟେ ରିଗ୍ରେଟ୍ ଫିଲ୍ କଲି, ନାଇଁ ୟାର ମୁଁ ଗୋଟେ ଓଡ଼ିଆ ପିଲା, ମୋର ମାନେ ଓଡ଼ିଆ ହେଉଛି ମୋର ମାତୃଭାଷା, ଓଡ଼ିଶାରେ ମୁଁ ଜନ୍ମ, ଓଡ଼ିଶା ମାଟିରେ ଜନ୍ମ, ମୁଁ ଗୋଟେ ମାନେ ଓଡ଼ିଆ ବୋଲି ସବୁବେଳେ ମୁଁ ସବୁବେଳେ ଗାଇ ସତ କହୁଛି ବନ୍ଦେ ଉତ୍କଳ ଜନନୀ, ସବୁବେଳେ ମୁଁ ଗର୍ବ ଫିଲ୍ ମାନେ ଅନୁଭବ କରେ। ଗୋଟେ ଓଡ଼ିଶାରେ ଓଡ଼ିଆରେ ଗୋଟେ ପଢ଼ିଥିଲି, କ'ଣ ଗୋଟେ ଥିଲା ଅଷ୍ଟମ ନବମ ଥିଲା, ମା ମା ବୋଲି ଯେତେ ମୁଁ ଡାକିଲି ନଦେଲି ଉତ୍ତର କେହି, ଭାଇ ଭାଇ ବୋଲି ସରି ଭାଇ ଭାଇ ବୋଲି ଯେତେ ମୁଁ ଡାକିଲି ନଦେଲି ଉତ୍ତର କେହି, ମା ମା ବୋଲି ଯେତେ ମୁଁ ଡାକିଲି, ଏମିତି କ'ଣ ଗୋଟେ ଥିଲା ଗାଇ ସେ ମନେ ପଡ଼ୁନି। ତ ସେଇଟା ମୋତେ ମୁଁ ସବୁବେଳେ ମନେ ପକାଏ, ମାତୃଭୂମି ମାତୃଭାଷାରେ ମମତା ଯାହାର ହୃଦୟ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ ନାହିଁ, ଏଇଟା ହେଉଛି ପରଫେକ୍ଟ କଥା। ମାତୃଭୂମି ଆଉ ମାତୃଭାଷାକୁ ନା ବହୁତ ଭଲ ପାଇବା ଦରକାର। ଆଜି ଓଡ଼ିଆ ମୁଁ ସବୁବେଳେ ନିଜ ମାତୃଭୂମିକା ମାତୃଭାଷାକୁ ବହୁତ ଭଲ ପାଏ, ଯେଉଁଠି ବି ଯିଏ ବି ମୋତେ ପଚାରନ୍ତି ନା ମୁଁ ସବୁବେଳେ କୁହେ ମୁଁ ଓଡ଼ିଆ। ବହୁତ ଅଛନ୍ତି ପିଲାମାନେ ନା ସେମାନେ ଓଡ଼ିଶାକୁ ମାନେ ବାହାର ଓଡ଼ିଶାକୁ ଆସି ନା ଓଡ଼ିଶାକୁ ଛାଡ଼ିକି ବାହାରକୁ ଆପଣ ପଳେଇ ଆସନ୍ତି, ଦିଲ୍ଲୀ ସାଇଡ୍ ହେଇଗଲା, ହରିୟାଣା, ୟୁପିରେ, ଏମାନେ ନା ଆମ ଓଡ଼ିଶାକୁ ଗୋଟେ ଛୋଟ ଛୋଟ ମାନେ ଗୋଟେ ଗରିବ ଷ୍ଟେଟ୍ରେ ଦେଖନ୍ତି, କିନ୍ତୁ ମୁଁ ସେଇମାନଙ୍କ ସହିତ ହିଁ ବେଶୀ ଯୁକ୍ତିତର୍କ କରେ, ବେଶୀ ଆର୍ଗ୍ୟୁ କରେ ସେମାନଙ୍କ ସହିତ, ନା ଭାଇ ଏମିତି କିଛି ନାହିଁ, ସେମାନେ ଭାବନ୍ତି କି ଓଡ଼ିଶାଟା ଗୋଟେ ଗରିବ ଇଏ କିଛି ତଳିଆ ଟିକେ ଭାବନ୍ତି, କିନ୍ତୁ ସେମିତି ମୁଁ ସେମାନଙ୍କ ସହିତ ଭଳିଆ ଆର୍ଗ୍ୟୁ କରେ, କ'ଣ ପାଇଁ କରେ କାହିଁକିନା ମୁଁ ତାଙ୍କୁ ଅପୋଜ୍ କରିକି ନାହିଁ ଭାଇ ଓଡ଼ିଶାଟା ମୋର ବେଷ୍ଟ, ଓକେ। ତ ଆପଣମାନେ ବି ସେମିତି କରନ୍ତୁ, ଯଦି କିଏ କହୁଛି ସବୁବେଳେ ଅପୋଜ୍ କରିକି କରନ୍ତୁ, ଓଡ଼ିଶାଟା ହେଉଛି ଆମ ଓଡ଼ିଶା, ତେଣୁ ମୁଁ ପ୍ଲାନ୍ କଲି କି ନାଇଁ ହିନ୍ଦୀ ମୁଁ କହିବିନି, ମୁଁ ଏଇଥିପାଇଁ କରୁଥିଲି କି ଗାଇଛି ମୋତେ ଅଧିକରୁ ଅଧିକ ଲୋକ ଦେଖିବେ, ହିନ୍ଦୀ କହିଲେ ଦେଖିବି ଆଉ ମୋତେ ପୁରା ଇଣ୍ଡିଆ ଦେଖିବ, ତାହା ସହିତ ସହିତ ମୋର ଅଧିକ ଭ୍ୟୁଜ୍ ଆସିବ, ଅଧିକ ସବସ୍କ୍ରାଇବର ବଢ଼ିବି, କିନ୍ତୁ ଗାଇଛି ମୋତେ ସେଗୁଡ଼ା କିଛି ନାହିଁ, ମୋତେ ଖାଲି ମୋ ଓଡ଼ିଆ ଲୋକ ଦରକାର, ମୋତେ ମୋ ଓଡ଼ିଶା ମାଟିରେ ମୁଁ ଜନ୍ମ, ଯେହେତୁ ମୋତେ ଓଡ଼ିଆ ଲୋକ ହିଁ ମୋ ଓଡ଼ିଆ ଭାଇ ଭଉଣୀ ମଉସା ମାଉସୀ ସମସ୍ତେ ମୋତେ ଦେଖନ୍ତୁ, ବାସ୍ ସେତିକି ମୁଁ ଚାହୁଁଛି, ମୋର ଅଧିକ କିଛି ଦରକାର ନାହିଁ ଗାଇଛି, ମୋର ଏତିକି ହିଁ ଦରକାର। ବାସ୍ ଆପଣମାନଙ୍କ ରିକ୍ୱେଷ୍ଟ, ଆପଣ ମୋତେ କିଛି ଓଡ଼ିଆ ଭାଇ ହିସାବରେ ମୋତେ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଯାଇ ଦେଖନ୍ତୁ 1,00,000 ସବସ୍କ୍ରାଇବର ନ ହେଇଯାଇଛନ୍ତି ନା ମୋର, ମୁଁ ଏଇ ଜବ୍ ଛାଡ଼ିବିନି କି ଦିଲ୍ଲୀ ଛାଡ଼ିବିନି, ଓକେ, ତାପରେ ମୁଁ ପ୍ଲାନ୍ କରିବି। ତ ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ, ଓକେ, ଅଧିକରୁ ଯେତେ ଅଧିକରୁ ଅଧିକ ସବସ୍କ୍ରାଇବ କରିବି ସେତିକି ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ ହେବି, ଆଉ ମୋତେ ମୋଟିଭେସନ୍ ମିଳିବ, ଜୋସ୍ ଗୋଟେ ଆସିଯିବ ମନରେ, ହଁ କି ହଁ ମୋତେ ସବସ୍କ୍ରାଇବ କରୁଛନ୍ତି, ଆଉ ନୂଆ ନୂଆ କଣ୍ଟେଣ୍ଟ ଆଣିବା, ଆଉ ନୂଆ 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 ଜାଗା ଏକ୍ସପ୍ଲୋର କରିବି, ଓକେ। ଆପଣମାନଙ୍କ ପାଇଁ ବହୁତ କିଛି ପ୍ଲାନ୍ ଅଛି ମୋର, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି ଧୀରେ ଧୀରେ। 1,000 ସବସ୍କ୍ରାଇବ ହେଇଯାଆନ୍ତୁ, 10,000 ହେଇଯାଆନ୍ତୁ, ସବୁକିଛି କରିବି ଗାଇ ସେ ଟୁ ଦେଟ୍। ଟୁଟେ ହୁଏ ଦିଲ୍ ସେ ସଙ୍ଗୀତ ନିକଲତି ହେ ନା ନିକଲତା ହେ ନା, ତ ମାନେ ବାସ୍ ଆପ ସମଝ ଯାଉ, ଟୁଟା ହୁଆ ଦିଲ୍ ହେ ନା ହମାର, ବାସ୍ ଆଉ କିଛି କହିବା ପାଇଁ ଚାହୁଁନି, ଓକେ ଗାଇସ୍। ସେଥିପାଇଁ ମୁଁ ଓଡ଼ିଆରେ ହିଁ କହୁଛି, ଆପଣମାନେ ଗୋଟେ ଓଡ଼ିଆ ହିସାବରେ ଅଧିକ ସବସ୍କ୍ରାଇବ କରିଦିଅନ୍ତି, ଓକେ ଗାଇସ୍।
तो भाई आज एति बस कन्फरेन्स होना आसी रेगुलर भिड आसो इसलिए कि एक्सक्यूजेस ना ओके बस आज ये बस रिक्वेस्ट करुच्ची अधिक सब्सक्राइब कर लास्ट हिं बस विदाय दौर बहुत जल्दी देखो गाइज बहुत जल्दी दु तीन दिन भितर ही नुआ कंटेन्ट आस गोटे कथ कह नुआ कंटेन्ट रिसेंट जो आस तीन दिन पर जो आसा बहुत गोटे फेमस प्लेस आपण गेस करके मतलब कमेंट निश्चित भाव जन जो भाइराल होता है दिल्लीर आ बहुत जल्दी मुझे एक्सप्लोर करुच्ची ओके फास्ट से ही स्टार्ट करी आपण सहित सेयार करी ओके बस से देखा निश्चित भाव आपड़ी जानते गेस कर कमेंट मतलब निश्चित भाव में जहां कौजा कौटा मुझे एक्सप्लोर करने जाऊँगी बस ये विदा दौर देखा नेक्स्ट कंटेन्ट जय जगन्नाथ वंदे मातरम वंदे उत्कल जननी बाय।